ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବାତ୍ୟାର ମୁହଁରେ ଓଡ଼ିଶା ଏବଂ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ସବୁବେଳେ ଓଡ଼ିଶା ପ୍ରତି ବିପଦ ରହିଛି ବୋଲି ସୂଚନା ମିଳିଛି। ତେବେ ଏହିସବୁ ଘଟଣା ବିଷୟରେ ଅଧିକ ଜାଣିବା ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବାତ୍ୟା ମୁହଁରେ ଓଡ଼ିଶା ରହିଛି, ପ୍ରତିବର୍ଷ ବାତ୍ୟା ଆସିବାର ଲାଗିଗଲାଣି। ଗବେଷଣାରୁ ଜଣାପଡ଼ିଛି ଭାରତରେ 96 ଜିଲ୍ଲା ବାତ୍ୟା ପ୍ରବଣ। ପୂର୍ବ ଉପକୂଳ ଆନ୍ଧ୍ର, ଓଡ଼ିଶା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ଏବଂ ପଶ୍ଚିମ ଉପକୂଳରେ ଗୁଜୁରାଟର ବାତ୍ୟା ପ୍ରବଣ ରାଜ୍ୟ। ଏହା ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଆନ୍ଧ୍ର ଆଦି ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଜିଲ୍ଲା ଭାବରେ ଜଣାଯାଉଛି। ଅନୁଧ୍ୟାନ କଲେ ଜଣାପଡ଼ୁଛି ହାରାହାରି ବର୍ଷକୁ ଗୋଟିଏ ବାତ୍ୟା ଓଡ଼ିଶାକୁ ଛୁଇଁଛି। ପ୍ରାୟ ସମାନ ଅକ୍ଷାଂଶରେ ଅଛନ୍ତି ଆରବ ଓ ବଙ୍ଗୋପସାଗର, କିନ୍ତୁ ବଙ୍ଗୋପସାଗରରେ ଅଧିକ ଉତ୍ତପ୍ତ ରହୁଛି। ତେଣୁ ବିଶ୍ୱରେଖା ନିକଟ ତଥା ଆଣ୍ଡାମାନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ବାତ୍ୟାର ଗତି ନିର୍ଣ୍ଣୟ ପଛରେ ବଡ଼ କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ଓ ପବନର ଗତି। ପୃଥିବୀର ପଶ୍ଚିମର ପୂର୍ବରୁ ଘୁରୁଛି, ଫଳରେ ବାତ୍ୟା ସିଧା ଗତି କରିବା ବଦଳରେ ପୂର୍ବ ଉପକୂଳ ଆଡ଼କୁ ଠେଲି ହୋଇଯାଇଛି। ଏହି ବାତ୍ୟା ଉତ୍ତର ପଶ୍ଚିମକୁ ଗତି କଲେ ଓଡ଼ିଶା, ପଶ୍ଚିମ ଉତ୍ତରକୁ ଗତି କଲେ ଆନ୍ଧ୍ର ଓ ସିଧା ଗଲେ ତାମିଲନାଡ଼ୁରୁ ମାଡ଼ ହେବ ବାତ୍ୟା। ମୌସୁମୀ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ଅଧିକାଂଶ ଲଘୁଚାପ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଓଡ଼ିଶା ମୁହଁ ହେଉଛି। ପ୍ରାୟ 75% ଓଡ଼ିଶା ଉପକୂଳକୁ ଛୁଉଁଛି। ଯାହା ଜଣାପଡ଼ୁଛି ବଙ୍ଗୋପସାଗରର ବାତ୍ୟା ସୃଷ୍ଟି ହେଲେ ସବୁବେଳେ ଓଡ଼ିଶା ପ୍ରତି ବିପଦ ରହିଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଆକଳନ କରାଯାଇନି, ଏହା ପରୀକ୍ଷା ଦ୍ୱାରା ଜଣାପଡ଼ିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ମଧ୍ୟ ଓଡ଼ିଶାକୁ ବହୁତ ଭାବରେ ବିପଦ ରହିଛି। ତେବେ ଆଜିର ଭିଡ଼ିଓରେ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ତା ପୂର୍ବରୁ କହି ରଖୁଛି ଚ୍ୟାନେଲଟିକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।